ପିଲେ ମାନେ ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବିଜ୍ଞାନ ବିଷୟ ପଢ଼ିବା। ସାମାଜିକ ବିଜ୍ଞାନର ଗୋଟେ ପ୍ରସଙ୍ଗ ଅଛି ଦମକଳ କେନ୍ଦ୍ର। ଆଜି ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସେ ଦମକଳ କେନ୍ଦ୍ରର ବିଭିନ୍ନ କାର୍ଯ୍ୟ ବିଷୟରେ ଜାଣିବା। ଥରେ ଗୋଟେ ଗାଁରେ ପିଲାମାନେ ଗାଁ ଦାଣ୍ଡରେ ଖେଳୁଥିଲେ। ସେଇ ଖେଳ ପଡ଼ିଆ ପାଖରେ ଗୋଟେ ଛୋଟ ଚାଳ ଘର ଥିଲା। ତାପରେ କ'ଣ ହେଲା ନା ହଠାତ୍ କିନା ସେ ଚାଳ ଘରେ ନିଆଁ ଲାଗି ଯାଇଥିଲା। ଗାଁରେ ଖେଳୁଥିବା ପିଲାମାନଙ୍କ ମଧ୍ୟରୁ ନଟିଆର ନଜର ସେଇ ଚାଳ ନିଆଁ ଉପରେ ପଡ଼ିଲା। ସାଙ୍ଗେ ସାଙ୍ଗେ ସେ ସମସ୍ତଙ୍କୁ ଡାକି 112 ନମ୍ବର ଯୋଗେ ଦମକଳ କେନ୍ଦ୍ରକୁ ଜଣାଇଲା। ଦମକଳ କେନ୍ଦ୍ର ଖବର ପାଇ ସାଙ୍ଗେ ସାଙ୍ଗେ ଆସି ସେଇ ନିଆଁ ଲିଭା ଘର ପାଖରେ ପହଞ୍ଚି ଯାଇଥିଲେ। ସେଇ ଗାଡ଼ିରେ ଆସିଥିବା ନିଆଁ ଲିଭା କର୍ମଚାରୀ ପାଣି ପକେଇ ସେ ନିଆଁକୁ ଲିଭାଇଥିଲେ। ତ ପିଲାମାନେ ଜାଣିଛ, ଦମକଳ କେନ୍ଦ୍ରର ନିଆଁ ଲିଭା କାମ ସହିତ ଆଉ କେତେକ କାମ ଅଛି। ସେ କାମ ଗୁଡ଼ିକ ହେଲା ନଦୀ ବଢ଼ି ସମୟରେ ଲୋକମାନଙ୍କୁ ଉଦ୍ଧାର କରନ୍ତି। କୂଅ, ଗାଡ଼ିଆ, ପୋଖରୀ କିମ୍ବା ରାସ୍ତାରେ କୌଣସି ଦୁର୍ଘଟଣା ଘଟିଗଲେ ସେ ସମୟରେ ମଧ୍ୟ ଦମକଳ କର୍ମଚାରୀ ଲୋକମାନଙ୍କୁ ସହାୟତା କରନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ କୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ହେଲେ ସେମାନେ ଲୋକମାନଙ୍କ ପାଖରେ ସହାୟତା ପହଞ୍ଚାଇଥାନ୍ତି। ତ ପିଲାମାନେ, ତମେ ଜାଣିଛ କି ଯେତେବେଳେ ସେମାନେ ଆମକୁ ସହାୟତା କରନ୍ତି ସବୁ କ'ଣ କ'ଣ ଉପକରଣ ବ୍ୟବହାର କରନ୍ତି? ସେଥିମଧ୍ୟରୁ ଗୋଟେ ହେଲା ନିଆଁ ଲିଭା ଗାଡ଼ି, ଯାହାକୁ ଆମେ ଦମକଳ ଗାଡ଼ି ବୋଲି କହୁଛେ। ଆଉ ହେଲା ଦଉଡ଼ି ସିଡ଼ି, ପାଇପ୍, ଅଗ୍ନି ନିର୍ବାପକ ଯନ୍ତ୍ର। ଆଉ ଗୋଟେ ହେଲା ଟୋପି, ଯୋଉଟାକୁ ଆମେ ହେଲମେଟ୍ ବୋଲି କହୁଛେ। ଆଉ ଗୋଟେ ହେଲା ସୁରକ୍ଷା କୋଟ୍। ଧନ୍ୟବାଦ।